ଦେଖ ଆଉ ଗୋଟେ ପଏଣ୍ଟ ତୁମର ଦେଇଛି ମାଇନସ୍ ମାଇନସ୍ 8.5 ଗୋଟେ ଦେଇଛି, ଆଉ ଗୋଟେ ହେଲା ତୁମର 2 ଏବଂ 0 ଦେଇଛି। ଓକେ ତ ବର୍ତ୍ତମାନ ମୁଁ ଏଟାକୁ ଡ୍ର କରିବି ଗ୍ରାଫ ପେପର। ଏଇଟା ତୁମର ଗ୍ରାଫ ପେପର, ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଓକେ ମାଇନସ୍ 8 ତାହେଲେ ମାଇନସ୍ 8 ପଏଣ୍ଟଟା କେଉଁଠି ଆସିବ ଦେଖ, ଏଇଟାକୁ ୱାଇ ଆକ୍ସିସ୍ରେ ଆସି ସରି ଏକ୍ସ ଆକ୍ସିସ୍ରେ ଆସିବ, ଏଇଟା ହେଲା 1, 2, 3, 4, 5, 6, 7, 8। ଏଇଟା ହେଉଛି ତୁମର ମାଇନସ୍ 8 ପଏଣ୍ଟ ଏବଂ 5 ପଏଣ୍ଟ ହେଲା କେଉଁଠି ତୁମର ଏକ୍ସ ୱାଇ ଆକ୍ସିସ୍ରେ 1, 2, 3, 4, 5। ତାହେଲେ ତୁମର ଏଇ ପଏଣ୍ଟଟା ଆସିଗଲା ତୁମର ମାଇନସ୍ 8 ଇଣ୍ଟୁ ମାଇନସ୍ 8.5 2, 0 ପଏଣ୍ଟ। ଏକ୍ସ ଆକ୍ସିସ୍ରେ 2 ପଏଣ୍ଟ ଦେଖ, ଏକ୍ସ ଏକ୍ସ 1, 2, ୱାଇ ଏକ୍ସ 0। ତା'ମାନେ କ'ଣ, ଯେଉଁ ପଏଣ୍ଟଟା ତୁମର କେବଳ ଏକ୍ସ ଆକ୍ସିସ୍ରେ ଲାଗ କଲା ଯେଉଁଟାକି 2, 0 ପଏଣ୍ଟ ଆସିଲା। ଓକେ ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଟାକୁ ଜଏନ୍ କରିକି ଲାଇନ୍ଟେ ଡ୍ର କରିବି। ଓକେ ତ ବର୍ତ୍ତମାନ ଲାଇନ୍ଟା ଡ୍ର କରିଦିଅ, ଯଦି ଲାଇନ୍ଟା ଡ୍ର କରୁଛ ସେଟା କେଉଁ ଭଳିଆ ଭାବରେ ଯାଉଛି ଦେଖ, ଦେଖ ମୁଁ ହାତ ଡ୍ର କରୁଛି ତ ଏଇଟା ଠିକ୍ରେ ନ ଆସିପାରେ। ଓକେ ଲାଇନ୍ଟା ଆସିଲା, ତୁମେ ବର୍ତ୍ତମାନ ଏଠି କ'ଣ ବାହାର କରିବ, ସ୍ଲୋପ୍ ବାହାର କରିବ। ଲାଇନ୍ଟା ଡ୍ର ହୋଇଗଲା, ତ ଆମେ ସ୍ଲୋପ୍ଟା କେମିତି ଜାଣିବା, ସ୍ଲୋପ୍ ବା ଆନତି ଯେଉଁଟା କହନ୍ତି। ଓକେ ତ ଏଇଟା ଏକ୍ସ ୱାନ୍ ୱାଇ ୱାନ୍ ନେଇଯାଅ, ଏଇଟା ଏକ୍ସ ଟୁ, ଏଇଟା ୱାଇ ଟୁ। ଓକେ ୱାଇ ଟୁ 0 ମାଇନସ୍ ୱାଇ ୱାନ୍ କେତେ ହେଲା, ମାଇନସ୍ 5 ଡିଭାଇଡେଡ୍ ବାଇ ଏକ୍ସ ଟୁ ଡିଭାଇଡେଡ୍ ବାଇ। ଓକେ ଏଇଟା ହେଲା କେତେ, ଏକ୍ସ ଟୁ, ଏକ୍ସ ଟୁ ହେଲା କେତେ 2, ମାଇନସ୍ ଏକ୍ସ ୱାନ୍ କେତେ ହେଲା, ମାଇନସ୍ ଅଫ୍ ମାଇନସ୍ 8 ଯେଉଁଟାକି ତୁମର ପ୍ଲସ୍ 8 ଆସିଗଲା। ତାହେଲେ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ 8 ଡିଭାଇଡେଡ୍ ବାଇ ସରି ଏଇଟା ପ୍ଲସ୍ 10 ଆସିବ ନା 10, ୱିଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା ନା ମାଇନସ୍ 1/2। ତୋର ସ୍ଲୋପ୍ଟା ତୁମର ବାହାରିଗଲା କେତେ, ସ୍ଲୋପ୍ ଭାଲ୍ୟୁ ଆସିଗଲା ମାଇନସ୍ 1/2। ଓକେ ବର୍ତ୍ତମାନ ତୁମେ ଇକ୍ୱେସନ୍ ପାଇପାରିବ, ୱାଇ ଇଜ୍ ଇକ୍ୱାଲ୍ ଟୁ ଏମ୍ଏକ୍ସ ପ୍ଲସ୍ ସି, ୱାଇ ଇକ୍ୱାଲ୍ ଟୁ ମାଇନସ୍ 1/2x ପ୍ଲସ୍ ସି। କିନ୍ତୁ ଆମକୁ ୱାଇ ଇଣ୍ଟରସେପ୍ଟଟା ଜଣା ନାହିଁ, ତ ଆମେ ଏଇଟା ବାହାର କରିବା। ତ କେମିତି ବାହାର କରିବା, ତୁମେ ଗ୍ରାଫ୍ ପେପର୍ ବାହାର କରିପାରିବ ୱାଇ ଇଣ୍ଟରସେପ୍ଟ, ଯଦି ତୁମେ ସ୍କେଲ୍ ଡ୍ର କରିବ ତାହେଲେ ବାହାର କରିପାରିବ, ନହେଲେ କ'ଣ କରିବ ନା ତୁମେ ସିମ୍ପଲି ଏଇ ଯେଉଁ ପଏଣ୍ଟ ଦୁଇଟା ଅଛି ତୁମେ ଯେକୌଣସି ଗୋଟେ ପଏଣ୍ଟକୁ ଏଠି ପୁଟ୍ କରିଦିଅ। ମନେକର ମୁଁ ଏଇ ପଏଣ୍ଟଟା ଏଠି ପୁଟ୍ କରୁଛି। ଓକେ ଯଦି ଏଇ ପଏଣ୍ଟଟା ମୁଁ ଏଠି ପୁଟ୍ କରିବି ତାହେଲେ କ'ଣ ପାଇବି, ତାହେଲେ ଏଇଟା କ'ଣ କେତେରେ ପୁଟ୍ କରିଦେଲି, ୱାଇଟା ତୁମର ତ 0 ଆସିଗଲା ସିମ୍ପଲି, ଆଉ ଏକ୍ସଟା ହେଲା ମାଇନସ୍ 1/2 ଇଣ୍ଟୁ ଏକ୍ସ ଜାଗାରେ ଯଦି 2 ପୁଟ୍ କରିଦେଲି ପ୍ଲସ୍ ସି, ତ 2 କଟିଗଲା, ତାହେଲେ ସିର ଭାଲ୍ୟୁ କେତେ ହେଇଗଲା, 1 ଆସିଲା। ଓକେ ତାହେଲେ ୱାଇ ଇଣ୍ଟରସେପ୍ଟଟା ତୁମର କେତେ ଆସିଗଲା, ଆପ୍ରୋକ୍ସିମେଟଲି 1। ଓକେ ଏଇ ପଏଣ୍ଟଟା ଦେଉଛି ତୁମର 1 ପଏଣ୍ଟଟା, ଏଇଟା ତୁମର 1 ପଏଣ୍ଟ ଯେଉଁଟାକି ତୁମର କେତେ ଆସିବ 0 ଏବଂ 1 ପଏଣ୍ଟ। ତାହେଲେ ଇକ୍ୱେସନ୍ଟା ତୁମର କ'ଣ ଆସିଗଲା, ଇକ୍ୱେସନ୍ଟା ଇକ୍ୱାଲ୍ ଟୁ ମାଇନସ୍ 1/2x ପ୍ଲସ୍ 1 ହେଲା। ଏଇଟା ହେଉଛି ତୁମର ଇକ୍ୱେସନ୍ ଅଫ୍ ଦ ଲାଇନ୍ ଇକ୍ୱେସ୍ ଆସିଗଲା। ସେଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, ଯେଉଁଟାକି ତୁମର ଭଲ ଭାବରେ ଆଉ ଟିକେ ବୁଝିପାରିବ, ଡାଉଟ୍ କ୍ଲିୟର୍ ହୋଇପାରିବ ତୁମର। ମନେକର ପଏଣ୍ଟଟା ତୁମର ଦେଲା ମାଇନସ୍ 1, ମାଇନସ୍ 2 ପଏଣ୍ଟ, ଏବଂ ଏଇ ଗୋଟେ ପଏଣ୍ଟ ଦେଲା କେତେ, ମାଇନସ୍ 3, ମାଇନସ୍ 4 ପଏଣ୍ଟ। ଓକେ ଏଇ ଲାଇନ୍ର ପ୍ରଥମେ ଆମେ ଏ ଦୁଇଟା ପଏଣ୍ଟକୁ ନେଇକି ଆମେ ଗ୍ରାଫ୍ଟା ଡ୍ର କରିବା। ଦେଖ ମାଇନସ୍ 1, ମାଇନସ୍ 2 ପଏଣ୍ଟ। ମାଇନସ୍ 1 ଏକ୍ସ ଆକ୍ସିସ୍ରେ ମାଇନସ୍ 1 ମାନେ କେଉଁଟା ଆସିଲା, ଏଇ ପଏଣ୍ଟଟା ୱାଇ ଆକ୍ସିସ୍ରେ ମାଇନସ୍ 2 ମାନେ ପଏଣ୍ଟଟା ହେଲା ତୁମର ଏଇ ପଏଣ୍ଟଟା ଯେଉଁଟାକି ତୁମର ମାଇନସ୍ 1, ମାଇନସ୍ 2 ପଏଣ୍ଟ। ସେଭଳି ଭାବରେ ମାଇନସ୍ 3, ମାଇନସ୍ 4, ଏକ୍ସ ଆକ୍ସିସ୍ରେ ମାଇନସ୍ 3, ଏକ୍ସ ମାଇନସ୍ 3 କହିଲା 1, 2, 3, ଏଇଟା ହେଲା ମାଇନସ୍ 3 ପଏଣ୍ଟ। ୱାଇ ଆକ୍ସିସ୍ରେ ମାଇନସ୍ 4, 1, 2, 3, 1, 2, 3, 4 ଏଇ ପଏଣ୍ଟ। ଓକେ ତାହେଲେ ଏଇଟା ହେଉଛି ତୁମର ପଏଣ୍ଟ ଆସିଗଲା, ଯେଉଁଟାକି ତୁମର ମାଇନସ୍ 3 ଏବଂ ମାଇନସ୍ 4 ପଏଣ୍ଟ। ବର୍ତ୍ତମାନ ମୁଁ ଲାଇନ୍ଟା ଜଏନ୍ କରିବି, ଯଦି ଲାଇନ୍ଟା ଜଏନ୍ କରିବି ତାହେଲେ ତୁମର କେଉଁଭଳି ସ୍ଲୋପ୍ଟା ଆସିବ ବା ଲାଇନ୍ଟା ତୁମର ଆସିବ। ଦେଖ ଏ ଲାଇନ୍ଟା ତୁମର ମିଳିଗଲା, ତୁମେ ସ୍କେଲ୍ରେ ଡ୍ର କଲେ ଷ୍ଟ୍ରେଟ୍ ଲାଇନ୍ ଆସିବ। ବର୍ତ୍ତମାନ ମୁଁ ଏଠି ସ୍ଲୋପ୍ ବା ଯେଉଁଟାକି ଆନତି ଆନତିଟା ବାହାର କରିବି। ଦେଖ ଏଇଠି କ'ଣ ହେଉଛି, ତୁମର ଏଇଟାକୁ ଏକ୍ସ ୱାନ୍ ୱାଇ ୱାନ୍ ନେଇଯାଅ, ଏଇଟା ଏକ୍ସ ଟୁ ୱାଇ ଟୁ ନେଇଯାଅ। ତାହେଲେ ୱାଇ ଟୁ ହେଲା କେତେ, ମାଇନସ୍ 4, ୱାଇ ୱାନ୍ କେତେ ହେଲା, ମାଇନସ୍ ଅଫ୍ ମାଇନସ୍ 2 ଯେଉଁଟାକି ତୁମର ପ୍ଲସ୍ 2 ହୋଇଗଲା, ଡିଭାଇଡେଡ୍ ବାଏ ଏକ୍ସ ଟୁ, ଏକ୍ସ ଟୁ ହେଲା ମାଇନସ୍ 3, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ 1 ଆସିଗଲା। ତାହେଲେ ମାଇନସ୍ 4 ମାଇନସ୍ 2 ହୋଇଗଲେ କେତେ ହେଲା, ଏଇଟା ଯିବ ମାଇନସ୍ 2 ଡିଭାଇଡେଡ୍ ବାଏ 3 ହୋଇଗଲା, କେତେ ହେଲା, ଏଇଟା ମଧ୍ୟ ମାଇନସ୍ 2, ତାହେଲେ କେତେ ହୋଇଗଲା, ତାହେଲେ 1। ତାହେଲେ ସ୍ଲୋପ୍ଟା ତୁମେ ପାଇଗଲ କେତେ, 1 ହୋଇଗଲା। ଓକେ କିନ୍ତୁ ଆମର ଇକ୍ୱେସନ୍ଟା କେମିତି ବାହାରିବ, ଇକ୍ୱେସନ୍ ଇଜ୍ ଇକ୍ୱାଲ୍ ଏମ୍ଏକ୍ସ ପ୍ଲସ୍ ସି, ତା'ମାନେ ଏକ୍ସ 1x ପ୍ଲସ୍ ସି। କିନ୍ତୁ ଆମକୁ ଏଠି ସିର ଭାଲ୍ୟୁ ଜଣା ନାହିଁ, ତାହେଲେ ସିର ଭାଲ୍ୟୁ ଆମେ କେମିତି ପାଇବା, ତାହେଲେ ସିର ଭାଲ୍ୟୁ ପାଇବା ପାଇଁ ସିମ୍ପଲି ତୁମେ କ'ଣ କରିବ, ଯେକୌଣସି ଗୋଟେ ପଏଣ୍ଟ ମାଇନସ୍ 1 ପଏଣ୍ଟଟା କ'ଣ ଏଇଠି ପୁଟ୍ କରିଦିଅ। ଓକେ ତ ୱାଇଟା ହେଲା କେତେ, ୱାଇଟା ହେଲା ମାଇନସ୍ 2 ଏବଂ 1, ଏକ୍ସର ଭାଲ୍ୟୁ କେତେ, ଏକ୍ସର ଭାଲ୍ୟୁ ହେଉଛି ମାଇନସ୍ 1। ଓକେ ତ ଏକ୍ସର ଭାଲ୍ୟୁ ମାଇନସ୍ 1 ହେଲା ପ୍ଲସ୍ ସି, ବୁଝିପାରିଲ, ପ୍ଲସ୍ ସି ଆସିଗଲା। ତାହେଲେ ତୁମେ କ'ଣ ବାହାର କରିବ, ଏଠି ଏଇଟା ମାଇନସ୍ 1 ଆସିଗଲା, ମାଇନସ୍ 1ଟା ଏଠି ଅଛି, ତା'ମାନେ ମାଇନସ୍ 1 ପ୍ଲସ୍ ସି, ତାହେଲେ ମାଇନସ୍ 1ଟା ଏପଟେ ହୋଇଗଲେ ପ୍ଲସ୍ 1 ହୋଇଗଲା, ତ ସିର ଭାଲ୍ୟୁ ମଧ୍ୟ କେତେ ଆସିଗଲା, ମାଇନସ୍ 1 ଆସିଗଲା।
ओके जीरो वैल्यू माइनस वन आसगला तो बर्तमान एटा को नहीं पुट कर दियो जब पुट कलापर इक्वेसन समीकरण जो बाहर पुट कर तेल वन एक्स मैंने सिंपली आम एक्स लिखा प्लस सरी प्लस कौन जीरो वैल्यू माइनस वन मैंने माइनस वन ओके ताले तुम इक्वेशन टी पाइल के वाई इक्वल टू एक्स माइनस वन जो वाई इंटरसेप्ट तुम केटा हूँ तुम वाई इंटरसेप्ट ये वैल्यूटा है माइनस वन और स्लोपटा तुम जेको जगह बाहर कर स्लोपटा ये दुटा पॉइंट रू एटू बाहर कर स्लोपटा ओके तो यही भाव तुम स्लोप इक्वेस स्लोप बाहर कर स्लोप को यूज करके वाई इंटरसेप्ट यूज करके तुम इक्वेशन टी बाहर कर जो तुम दुईटा पॉइंट दे थी।